ଆକାଶରେ ଭୋଜନ, ଆକାଶରେ ଉଡ଼ି ବାଦଲ ଉପରେ ବସି ଖାଇବାର ନିଆରା ମଜା। ଚର୍ଚ୍ଚାରେ ବାଙ୍ଗାଲୋର ଫ୍ଲାଇ ଡାଇନିଂ 160 ଫୁଟ ଉଚ୍ଚରେ ବସି ଖାଇବାର ମଜା ନେଇପାରିବେ ଗ୍ରାହକ। ଖାନାପିନା ସହ ଲେକ୍ ଭ୍ୟୁ, ସିଟି ଲାଇଟ୍ ଭ୍ୟୁର ମଜା ଉଠାଇପାରିବେ ଦର୍ଶକ। ଏକ୍ସପେରିଏନ୍ସିଆଲ ଡାଇନିଂର କନ୍ସେପ୍ଟ ଆଜି ପୁରା ଦୁନିଆରେ ଛାଇ ଯାଇଛି, ଯେପରିକି ଚାଇନାର ପ୍ରିଜିମ୍ ଥିମ୍ ରେଷ୍ଟୁରାଣ୍ଟ, ଇଣ୍ଡୋନେସିଆର ହସ୍ପିଟାଲ ଥିମ୍ ରେଷ୍ଟୁରାଣ୍ଟ ଏବଂ ସାଉଥ୍ ଆଫ୍ରିକାର ଆକ୍ୱାରିୟମ୍ ଥିମ୍ ରେଷ୍ଟୁରାଣ୍ଟ। କିନ୍ତୁ ଏ ମାମଲାରେ ଆମେ ଇଣ୍ଡିଆନ୍ସ ସମସ୍ତଙ୍କ ପଛରେ ପକାଇ ଦେଇଛୁ, ତେବେ ଖାଲି ପଛରେ ନୁହେଁ ବରଂ ତଳେ ପକାଇ ଦେଇଛୁ। ଆମେ ଲୋକମାନଙ୍କୁ ଆକାଶରୁ ଉଡ଼ି ବାଦଲ ଉପରେ ବସି ଖାଇବାର ମୌକା ଦେଇଛୁ। ଏଭଳି ଏକ ରେଷ୍ଟୁରାଣ୍ଟ ବାଙ୍ଗାଲୋରରେ ରହିଛି, ଯାହାର ନାଁ ରହିଛି ଫ୍ଲାଇ ଡାଇନିଂ। ଏଠାରେ ଆପଣ 160 ଫୁଟ ଉଚ୍ଚରେ ବସି ଖାଇବାର ମଜା ନେଇପାରିବେ। ତେବେ ଏହା କେବଳ ଏକ ରେଷ୍ଟୁରାଣ୍ଟ ନୁହେଁ, ଏହା ଏକ ଆଡଭେଞ୍ଚର ଟ୍ରିପ୍ ମଧ୍ୟ ଅଟେ। ଏହି କମ୍ବୋ ପ୍ୟାକ୍ର ୟୁଏସ୍ପି ହେଉଛି ଏହି 22 ସିଟର ଟେବୁଲ, ଯାହାକୁ ହାଇ ଡେରେଲିକ୍ କେନ୍ରେ ଲିଫ୍ଟ କରାଯାଏ ଆଉ ପରସାଯାଏ ଦାୱତୀ ଥ୍ରୀ। ଖାଲି ଖାଇବାର ମଜା ନୁହେଁ, ଏହା ସହିତ ଲେକ୍ ଭ୍ୟୁ, ସିଟି ଲାଇଟ୍ ଭ୍ୟୁର ମଜା ଉଠାଇପାରିବେ ଦର୍ଶକ। ତେବେ ଏଠାକୁ ଆସୁଥିବା ଗ୍ରାହକଙ୍କୁ ଖାଲି ସର୍ଭିସ୍ ନୁହେଁ, ତାଙ୍କର ସେଫ୍ଟିର ମଧ୍ୟ ଧ୍ୟାନ ଦିଆଯାଇଥାଏ। ତେବେ ଫ୍ଲାଇ ଡାଇନିଂ ସହ ଏଠାରେ ମଧ୍ୟ ବହୁତ ଟେଷ୍ଟି ଖାଇବା ପରସାଯାଇଥାଏ। ଫ୍ଲାଇ ଡାଇନିଂ ଗୋଟିଏ କଥା ପ୍ରମାଣିତ କରି ଦେଖାଇଛି କି ଯଦି ଟେକ୍ନୋଲୋଜି ଏବଂ ଇମାଜିନେସନକୁ ସଠିକ୍ ଭାବେ ବିନିଯୋଗ କରାଯାଏ, ତେବେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ୍ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ୍ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ୍ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ୍ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।